ପିଲା ଏଥର ଜାମସା ନାଗିବ ଛାଡ଼ିନି ସବୁ ହଁ ପିଲାବେଳେ ଆମ ଭିତରେ ଯିଏ ଗୋଟେ ଲାଗି ହୁଅନ୍ତୁ ସେ ସକାଳୁ ଛାଡ଼ିନ୍ତୁ ହଉ ପିଲା କ'ଣ ମେଟ୍ରୋ ହେଲେ ମୋତେ କଲ୍ କରୁ ହେଲା 3 hours later. ଦେଖା ଯାଉନି ରେ ମା ଗାଈ କାହା ଗଜରେ ନାଗି ଯାଇ ଆସ ବେ ନାଗି ଯା ତୁ ନାଗି ଏତେ ରେ ଆସ ବେ ଚାଲ वो पकड़ मारो जो पकड़ पकड़ ले पहन के लौड़े रुक दे ले बात ସାପ ମରିଗଲା ଏଇ ରେ ମୁଁ ଭାଇ କଲ୍ କରୁଛି ର କରେ ବେ ଯାଅ କରୁଛୁ କରେ ହ୍ୟାଲୋ ପିଲା ମୁଁ ହାଇ ସ୍କୁଲ ଯାଇଥିଲି ପିଲା ମେଟ୍ରୋ ହେଲାଣି ଦେଖା ମୁଁ ଯାଉଛି ର ए गाड़ी स्टार्ट कर ଖାଇକି ଯାଉ ସବୁ ପିଲା क्या हुआ? ମୋ ଭାଇ ଢେର ହାତ ଦେଇ ଭୁଲ କଲ ବେ ସାପ ଗାତରେ ହାତ ଦେଇ ତମମାନେ ବହୁତ ବଡ ଭୁଲ କରିଦେଇଥିଲ ବେଶୀ ଅପରା ଡାଇଲଗ ମାର ନେବେ ଆଉ ଅବସ୍ଥା ଯେମିତି ହେଇଛି ତମ ଅବସ୍ଥା ବି ଠିକ୍ ସେମିତି ହବ ବେ सबर ଲାଗିଯିବା ଚାଲ ବେ ସାପ ମରିଲା ରେ ଆଉ ହାତ ମାରିବ ସାପ ଗାତରେ